परिचय मु आद्याशा दास छंदाम ग्राम कहूली। मोर विद्यालय नाम हूँ बीसीजे हाई स्कूल। आज को 491 दिन है ये कार्यक्रम जारी रही। कोविड-19 तो बहुत घरे समस्ते अच्छा से भिजुआलटा जारी रही। एमती भी आगू जारी रही। जो कार्यक्रम चलू कानर हाथ नगे जान हाँ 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 चल चल चलो। हेलो सार दीदी नमस्कार। ये सिंहपुर हाटर अच्छी मत मराधरा सार करुचंती। सिंहपुर एरिया लुक उलई लुक ये भाउज ए नुआ बहु गाड़ी वाला अभिषुक गाड़ी गंगेत्र गाड़ी नेला नहीं सारे भड़ा नियो नहीं चलो भड़ा एमती टेकुची नौना सारे गाड़ी वाला शिखाई दौरान ଔଷଧ ବଦଳ ସାର ନାହିଁ, ଖାଇବା ପିଇବା ନାହିଁ, ଛତା ନାହିଁ, ବରସାର ସାର ଭେଦୁଛି। ଦୂରିଆ ଔଷଧ କିଣିଦେଲା ବେଳୁ ସାର ଦେଶିକିଆ କହିଦେଉଛନ୍ତି ଔଷଧ ଦିଅ ନା, ସେ ଦଉନାହାନ୍ତି ସାର। ସିଙ୍ଗିପୁର ମୁଁ ଅଛି, ଜୁଆଣିଆ ପାଳିମି ମୋହନପୁର ଲୋକ ଇଏ ସବୁ ଭିକ ଦଉଛନ୍ତି। ଜୁଆଣିଆ ପଣସଗଣ୍ଡ ହାଟସାହି ବଦନପଡ଼ା ଏଇ ଲୋକ ସବୁ ଭିକ ସାର ଦଉଛନ୍ତି। ଦେଖନ୍ତୁ କେସ୍କୁସାନର କେତେ ଟଙ୍କାର ଔଷଧ ଲେଖାହେଇଛି। 2000 ଟଙ୍କାର ଔଷଧ ପଇସା ସାର ପାଉନାହିଁ ଔଷଧ କିଣିବାକୁ। ଗୁଡ଼ ବିନ୍ଧୁଛି ସାର। ମାସ୍କ କାହିଁ ଲଗେଇ ନାହାନ୍ତି? ପଚାରନ୍ତୁ ଲୋକ ମାସ୍କ ଲଗାନ୍ତୁ। ଆଣ୍ଠୁ ଆଣ୍ଠୁ ବିନ୍ଧୁଛି। ନମସ୍କାର ସାର। ଆଣ୍ଠୁ ଆଣ୍ଠୁ ବିନ୍ଧା ବିନ୍ଧି ହଉଛି। ଆଣ୍ଠୁ ଆଣ୍ଠୁ ସିରିସିରିଆଇ ବିନ୍ଧୁଛି ସାର। ଗାଡ଼ି ବାଲା ନେଲେ ନାହିଁ ଛତା ଫତା ପାଉ। এই যে লোক মানে মাস্ক কাହିଁ পিন্ধୁ ତାଙ୍କୁ କୁହ କିଛି କ'ଣ ପାଇଁ ମାସ୍କ ପିନ୍ଧୁ ନାହାନ୍ତି? ଭିଡ଼ ଜମାଉଛନ୍ତି। ମାସ୍କ ପିନ୍ଧୁ ନାହାନ୍ତି, ଭିଡ଼ ଜମାଉଛନ୍ତି। ହଁ କରୋନା ଆସି ମାରିଦେବ ସମସ୍ତଙ୍କୁ। କରୋନା ଆସି ମାରିଦେବ ସମସ୍ତଙ୍କୁ। ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରେଇ ରୁହନ୍ତୁ, ଦୂରେଇ ରୁହନ୍ତୁ। ବଜାର ଭିଡ଼ କରନ୍ତୁ ନାହିଁ। ନୂଆ ବୋଉ ଭାଉଜ କହିକି ମତେ ମରାଧରା କରୁଛନ୍ତି। କଲେଜ ଛକର ମୋ ଦିନ ସାରାର ମୋ ଚାଉଳ ବଦ ସାର ନେଇ ଯାଉଛନ୍ତି। ଦିଦି ପରିବା ବଦ